ବାଣ ଦୋକାନଟା କୋଉଠି ପଡିବ କୁହନି? ଆବେ ତତେ କଣ ଏଟା ମାଛ ଦୋକାନ ଭଳିଆ ଦେଖା ହଉଛି? ଏଇଟା ବା ବାଣ ଦୋକାନ। ଏଟା ପରିବା ଦୋକାନ ଭଳିଆ ଦେଖା ହଉଛି। ପରିବା ଦୋକାନ? ସେ ବୋତଲଟା ଦେନ୍ ତା ମୁଣ୍ଡକୁ ପିଟି ଫଟେଇ ଦିଏ। ଆଚ୍ଛା ଏଟା ବାଣ ଦୋକାନ ତ ମୁଁ ବାଣ ମେସେ ଗୁଡା ନେଇଥାନ୍ତି। ତମେ ମତେ ଗୋଟେ ବାଣ ଫୁଟେଇକି ଦେଖେଇଲ କେମିତି ଫୁଟୁଛି। କଣ ବାନା ଭାଇ ବାଣ ଉପରେ ତୋର ଡାଉଟ ହଉଛି? ଆରେ ବାବା କାଲି ଗୋଟେ ଚାଇନା ବାଣ ଫୁଟେଇଲି, ଏ ପଛପଟ ଗାଁରେ ଯେତିକି ସବୁ ପ୍ରେଗନେଣ୍ଟ ଲେଡିଜ ଥିଲେ ସମସ୍ତଙ୍କ ଛୁଆ ହେଇଗଲା। ଆଉ ଇଏ ଯୋଉ ବାଣ ଏଇନା ଫଟେଇନି ଟୋଟାଲି ମୁଖ୍ୟମନ୍ତ୍ରୀ ଗାଦି ହଲ ହଲ ହେଇଯିବ ଦେଖ। କହିଥିଲା କେମିତି ବାଣ ଫାଟିବ ଦେଖିଲ? କଣ କି ବାଣ ଫୁଟଉଛ? ଟିକିଲି ବାଣ ଭଳିଆ ଶୁଭିଲା। ସେ ବାନର ବାନ କାମ ନୁହଁ। ଆମର ଏ ବାଣ ଫୁଟେଇକି ମୋ ହାତ ଫାଟି ନାହିଁ, ତତେ ଟିକିଲି ବାଣ ଭଳିଆ ଶୁଭୁଛି। ଏପଟକୁ ଆ, ଏଇପଟେ ବୁଲିକା ଗୋଟେ ବଢିଆ ବାଣ ଫୁଟଉଛି, ତତେ ବଢିଆ ସେ ଶୁଭିବ। କେମିତି ଶୁଭିଲା? କି କଦଳୀ ବାଣ ଫୁଟେଇଲ କହିଲ? ରସୁଣ ବାଣ ଭଳିଆ ଶୁଭିଲା। ୟା ଯଦି ସାପ ଯଦି ଫୁଟେଇଥାନ୍ତ ଆହୁରି ଜୋରରେ ଶୁଭିଥାନ୍ତା। ବାଣ ଦୋକାନ ନା ପରିବା ଦୋକାନ? ମୁଁ ଯାଉଛି।